ମାତା ଯଶୋଦା କୃଷ୍ଣଙ୍କୁ ବାନ୍ଧିବାକୁ ଚେଷ୍ଟା କରିପାରିଲେ ନାହିଁ। କୃଷ୍ଣ ପାଟି ମେଲା କରିବାରୁ ତାଙ୍କ ପାଟି ଭିତରେ ଅଶେଷ ଭୁବନ ଦେଖି ଡରିଗଲେ। ବଳରାମଙ୍କ ସଙ୍ଗେ ବଣରେ ବ୍ୟୋମାସୁରକୁ ମାରିଲେ। ଇନ୍ଦ୍ରଙ୍କ କୋପରୁ ଗୋପକୁ ରକ୍ଷା କରିବାକୁ ମନ୍ଦରଗିରିକୁ ଛତା ପରି ଧରି ଗୋପୀ ଗୋପାଳମାନଙ୍କୁ ରକ୍ଷା କଲେ। ଇନ୍ଦ୍ର ତାଙ୍କୁ ଗୋବିନ୍ଦ ନାମ ଦେଲେ। ଶରତ କାଳରେ ଗୋପୀମାନଙ୍କ ସଙ୍ଗେ ରାସ ଉତ୍ସବ କାଳରେ କୁବେରଙ୍କ ପୁତ୍ର ଶଙ୍ଖଚୂଡ଼ ଗୋପୀଙ୍କୁ ହରଣ କରିବାକୁ ଲୁଚିଥିଲା। ତାର ଶିରଚ୍ଛେଦ କରି ମଣି ହରଣ କଲେ। ପ୍ରଳମ୍ବା, ବକା, କେଶୀ, ଧେନୁକା, ଷଣ୍ଢାସୁର, କୁବଳିଆ ହସ୍ତି ଓ ମୁଷ୍ଠିକ ମଲ୍ଲ ଆଦିଙ୍କୁ ମାରିଲେ। କଂସକୁ ମାରି ଧରଣୀର ଭାରା ନିବାରଣ କଲେ। କଳି ପ୍ରବେଶ କାଳରେ ବ୍ୟାସ ରୂପେ ବେଦବୃକ୍ଷକୁ ଶାଖା କଲେ। ବ୍ରହ୍ମା ଉବାଚ ଏ କର୍ମ ଦେଖି କଳ୍କି ରୂପେ ଅଶ୍ୱଆରୋହୀ ମହାକୋପେ ଖଡ଼ଗ ଉଭାରିବେ ନିହସ୍ତେ ଶେଷେ ସ୍ଥାପିବେ ଧର୍ମ ପଥେ ଅମର ଗଣ ରାଜା ଗଣ ସହାରେ ଅଧର୍ମ କାରଣ ଯେ ହର ହରେ ତିନି ପୁର ପୁରଗ ଆଦି ଯେ ଅସୁର ଅନନ୍ତ ଶକ୍ତି ଦାମୋଦର ସର୍ବବିଭୂତି ତାହାର ଯେଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ଯେ ବିଷ୍ଣୁ ନାଭି ଜାତ ପାଦ ଆବରି ଭୁବନ ଚଉଦ ଯାବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧରିଲା ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସଂଖ୍ୟା କରିପାରେ ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ ବ୍ରହ୍ମା ଶଙ୍କରନ ପ୍ରମାଣି ଅପରେ କେବା ତାହା ଜାଣି ବାସୁକି ଅୟୁତ ବଦନେ ସମର୍ଥନ ହେ ଗୁଣ ଗାନି ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟେ ଧରେ ଦୁସ୍ତର ମାୟା ସେ ତରନ୍ତି ଦୁଃଖେ ସଙ୍କଟେ ନ ପଡ଼ନ୍ତି ମାୟା ଘରେ ତା ମାୟା ଚିତ୍ତି ଜାଣି ଭନେ
ପ୍ରହ୍ଲାଦ ଜାଣି ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ ଗୟନ ହୁସଆଦି ଯେତେ ଶୁଣ ନାରଦ କହୁ ତୋତେ ଶିବି ଦେବଳ ପିପଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ ଯେ ପରାଶର ଭୁରି ସେଣ ରାବଣ ଭ୍ରାତ ହନୁମାନ ଦେବ ତୁଲେ ବିଷ୍ଣୁ ମାୟାରୁ ତରି ଗଲେ କୃଷ୍ଣର ରୂପେ ମନ ଜାର କିବା କହି ଭଗତି ତାର ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧ ମାତ୍ର ଯାର ଦେହ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି ଅଜରାମର ଯେ ବିଶୋକ ନାହିଁ ଯାହାର ରୂପରେଖ ଯାହାର ମନ ଦୃଢ଼ ଚିତ୍ତେ କୃଷ୍ଣ ବିଷୟେ ଅବିରତେ ଭାବି ଛାଡ଼ଇ ସର୍ବତାପ ଇନ୍ଦ୍ର ନ ଖୋଳେ ଚିହ୍ନେ କୂପ ସିଂହରି କହି ବଲ୍ୟନାଥ ଭାବ ସ୍ୱଭାବ ଜଗତ ପରାଏ ସର୍ବ ଦେହେ ବସି ସମାଧି ସ୍ୱଭାବ ପ୍ରକାଶୀ ଦେହ ବି ଯୋଗ କାଳି ଦେହି ଗଗନ ପ୍ରାୟ ଶୂନ୍ୟ ରହି ତେଣେ ତାହାର ସଙ୍ଗ ନାହିଁ ଜନମ ମୃତ୍ୟୁ ତାର କାହିଁ।